ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ଫେଙ୍ଗଶୁଇ ବିଜ୍ଞାତରେ ତିନି ଗୋଡ଼ ଥିବା ବେଙ୍ଗ ସୌଭାଗ୍ୟ ସୂଚକ ଅଟେ। ଆପଣଙ୍କର ଧନଭାଗ୍ୟକୁ ସକ୍ରିୟ କରିଥାଏ ଏହି ବେଙ୍ଗ। ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ମଜବୁତ କରିଥାଏ ଏହି ବେଙ୍ଗ। ମୁହଁରେ ସାଧାରଣତଃ ଗୋଟିଏ କିମ୍ବା ତିନୋଟି ମୁଦ୍ରା ଥାଏ। ଆପଣଙ୍କ ଘରେ ଏହାର ଅବସ୍ଥିତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହାକୁ ଯେଉଁଠି ସେଇଠି ରଖିଲେ ଚଳିବ ନାହିଁ। ଆପଣଙ୍କର ସଦର ଦରଜାର ପାଖରେ ଯେକୌଣସି ଜାଗାରେ ବେଙ୍ଗଟିକୁ ରଖିପାରନ୍ତି। କୌଣସି ଝରକା ବା କବାଟ ଆଡ଼କୁ ଦୃଷ୍ଟି ଯେଭଳି ନ ରୁହେ ସେଥିପ୍ରତି ଦୃଷ୍ଟି ରଖିବେ। ତେବେ ଏହି ବେଙ୍ଗର ଦୃଷ୍ଟି ଥିବ ଭିତର ଆଡ଼କୁ, ଯାହାଦ୍ୱାରା ମନେ ହେବ ଯେ ବେଙ୍ଗଟି ସଙ୍ଗେ ସଙ୍ଗେ ସୌଭାଗ୍ୟ ନେଇ ଆପଣଙ୍କର ଘରେ ପ୍ରବେଶ କରୁଛି, ଅର୍ଥାତ ଧନଲକ୍ଷ୍ମୀ ଗୃହ ମଧ୍ୟରେ ପ୍ରବେଶ କରୁଛନ୍ତି। କବାଟ ଆଡ଼କୁ ମୁହଁ କରି ରଖିଲେ ଧନଲକ୍ଷ୍ମୀ ଆପଣଙ୍କର ଘର ତ୍ୟାଗ କରି ଚାଲିଯିବ। ରୋଷେଇ ଘରେ କିମ୍ବା ବାଥରୁମରେ କେବେ ଏହି ବେଙ୍ଗକୁ ରଖିବେ ନାହିଁ, କାରଣ ତାହା ଦୁର୍ଭାଗ୍ୟକୁ ଡାକି ଆଣିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।